ନମସ୍କାର, welcome back to my channel, Cinderella the Baby Care. Happy Women's Day. ଅନେକ ଅନେକ ଶୁଭେଚ୍ଛା ମହିଳା ଦିବସର। ଆଜିର ଅନୁଷ୍ଠାନଟିକୁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଭାବୁଥିବେ, ଆଜି ଭଳିଆ ମହତ୍ ଦିବସରେ ବାଣୀ ଦିଦି କ'ଣ ସ୍ପେଶାଲ ଆୟୋଜନ କରିଛନ୍ତି ଆମମାନଙ୍କ ପାଇଁ। ଆଜ୍ଞା ହଁ, ଆମ ଅଞ୍ଚଳର ପ୍ରସିଦ୍ଧ ଲୋକପ୍ରିୟ ଡକ୍ଟର କେ ଏସ୍ କେ ବିଷୋଇ ସାର୍ଙ୍କ ସହିତ ଆପଣମାନଙ୍କର ପରିଚୟ କରାଇବା ପାଇଁ ମୁଁ ଯାଉଛି। ଆମ ଜିଲ୍ଲା ଅନୁଗୁଳର ମୁଖ୍ୟ ଚିକିତ୍ସାଳୟରେ କନସଲଟାଣ୍ଟ ଫିଜିସିଆନ ଭାବରେ ସେ ବହୁ ଦିନ ଧରି ରୋଗୀମାନଙ୍କର ଚିକିତ୍ସା କରି ଆସୁଛନ୍ତି। ଚାଲନ୍ତୁ, ସିଧାସଳଖ ଭାବରେ ତାଙ୍କ ମୁହଁରୁ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କିଛି ଶବ୍ଦ ଶୁଣିବା। ନମସ୍କାର। Thank you. ନମସ୍କାର sir. Thank you for the introduction. 8th March, International Women's Day. ସ୍ତ୍ରୀ ଲୋକଙ୍କର ମାନଙ୍କର କ'ଣ ଗୋଟିଏ ଦିନ ନା? ସବୁ ମୁହୂର୍ତ୍ତ, ସବୁ ମାସ, ସବୁ ବର୍ଷରେ ଜଣେ ମା, ଜଣେ ଭଉଣୀ, ଜଣେ ସଙ୍ଗିନୀ କି ଜଣେ ସ୍ତ୍ରୀ ରୂପରେ ସ୍ତ୍ରୀ ଲୋକମାନେ ଅଛନ୍ତି। ତ ମୋ କହିବା କଥା, ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସବୁ ଦିନ ହବ। ଗୋଟେ ଛୁଆଟେ କାନ୍ଦିବାଠୁ ନେଇକିରି ଜଣେ ବୃଦ୍ଧ ଲୋକଙ୍କର ସେବା କରୁଥିବା ବୋହୂ ଯାକେ ସବୁ କ୍ଷେତ୍ରରେ ଆମର ସ୍ତ୍ରୀ ଲୋକଙ୍କର ଅବଦାନ ଅଛି। ସିଏ ହିଁ ମା, ସିଏ ହିଁ ଶକ୍ତି। ତ ସ୍ତ୍ରୀ ଲୋକମାନଙ୍କୁ ଏମ୍ପାୱାରମେଣ୍ଟ କରିବାର ଆମର କିଛି ଜରୁରତ ନାହିଁ। କାହିଁକି ନା ସେମାନେ ହିଁ ତ ଶକ୍ତି। କିନ୍ତୁ ଶକ୍ତିଟା ଯଦି ଖେଳେଇ ହେଇଯାଉଛି, ତାହେଲେ ସେଟା ଠିକ ବାଟରେ ଯାଇପାରେ ନ ଯାଇପାରେ। ସେଥିପାଇଁ ଶକ୍ତିଟାକୁ ଗୋଟେ ଚ୍ୟାନେଲାଇଜ କରିବା ପାଇଁ ଆମର କେତେ ଗୁଡ଼େ ଏମ୍ପାୱାରମେଣ୍ଟ ଦରକାର। ଯେମିତି ଝିଅଟିଏ ଯଦି ପାଠ ପଢ଼ିଥିବ, ଝିଅଟିଏ ଯଦି ଚାକିରି କରିଥିବ, ଝିଅଟିଏ ଯଦି ନିଜ ଆତ୍ମନିର୍ଭର ରହିବ, ତାହେଲେ ହିଁ ସେ ସିନା ସଶକ୍ତିକରଣ କରିପାରିବ। ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ଚାଲିଛି ନାରୀ ଶକ୍ତିକରଣ ପାଇଁ। ଇଏ ମିଶନ ଶକ୍ତି ହଉ କି ଆମର ସୁକନ୍ୟା ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି ବେଟି ପଢ଼ାଓ ବେଟି ବଚାଓ, ଏସବୁ କ'ଣ ପାଇଁ ହେଉଛି? କାରଣ ଆମେ ଆଜି ବି ଯଦି ଇଣ୍ଡିଆ ଥାର୍ଡ ରେ ପହଞ୍ଚିଗଲାଣି ଇକୋନୋମି ଆଡ଼କୁ, କିନ୍ତୁ ଆମେ ଆଜି ବି ଦେଖୁଛେ ଭ୍ରୂଣ ହତ୍ୟା ଅଛି, ଚାଇଲ୍ଡ ଲେବର ଅଛି, ଚାଇଲ୍ଡ ମ୍ୟାରେଜ ଅଛି, ଦୁଷ୍କର୍ମ ହେଉଛି ଛୁଆମାନଙ୍କ। ତ ଯଦି ଗୋଟେ ପିଲାଟାକୁ ପାଠ ପଢ଼ିବ, ଜାଣିବ, ସବୁ ଜିନିଷଟା ବୁଝିପାରିବ, ତାହେଲେ ସେ ନିଜ ପାଇଁ ଠିଆ ହେବ। ଯଦି ସେ ନିଜ ପାଇଁ ଠିଆ ହେବ, ତାହେଲେ ହିଁ ସେ ଆଉ କାହାକୁ ସାହାଯ୍ୟ କରିପାରିବ। ଆଉ ଗୋଟେ ସାର୍, ଆମର ମୁଖ୍ୟମନ୍ତ୍ରୀ ବା ଆମର ପ୍ରଧାନମନ୍ତ୍ରୀ ଯୋଜନା ବି ବହୁତ କିଛି ଆଜିକାଲି ସ୍କିମ୍ ବି ଆସିଗଲାଣି, ଯୋଉ ଆପଣ ଅନଲାଇନ୍ କରନ୍ତୁ ବା ଛୋଟ ଛୋଟ ଘରୋଇ ବ୍ୟବସାୟ କରନ୍ତୁ, ସେଇଥିପାଇଁ ଆପଣଙ୍କର ବହୁତ କିଛି ସୁଯୋଗ ସୁବିଧା ମଧ୍ୟ ଓଡ଼ିଶା ଦିଆଯାଉଛି। ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ମିଶନ ଶକ୍ତି। ସେଠି ଛୋଟ ଛୋଟ ଗାଁରେ 10 ଜଣରୁ 5 ଜଣ ଲୋକ ମିଶିକିରି, ଆଜ୍ଞା ଆଜ୍ଞା। ଲେଡିଜ ମାନେ ମିଶିକିରି ନିଜର ଗୋଟେ ଗୋଟେ ଛୋଟ ଛୋଟ ଘରୋଇ ଘରୋଇ ଉପକରଣ। ଉପକରଣ ହଉ କି ଘରୋଇ ବିଜନେସ୍ ହଉ ଆରମ୍ଭ କରୁଛନ୍ତି। ସେଥିରୁ 2 ପଇସା ରୋଜଗାର କରୁଛନ୍ତି। କିନ୍ତୁ ଦେଖନ୍ତୁ, ଶକ୍ତିର ଗୋଟେ ସ୍ୱରୂପ ହଉଛନ୍ତି ମା କି ସ୍ତ୍ରୀ ଲୋକ। ସେମାନେ ବାହାରେ କାମ କଲେ ବି ଆମର ପରମ୍ପରା ରୀତିନୀତିକୁ ନେଇକିରି ସବୁ କଥା କହୁଛନ୍ତି। ପୂଜା ପର୍ବ, ଘରେ ଓଢ଼ଣାଠୁ ଆରମ୍ଭ କରି ଶ୍ୱଶୁର ଶାଶୁଙ୍କ ସେବା କରିକିରି ବି ସେମାନେ ବାହାରେ ଯାଇ 2 ପଇସା ରୋଜଗାର କରିବା ପାଇଁ ଗୋଟେ ସଂଗଠନରେ ରହିକିରି କରୁଛନ୍ତି। ଆଚ୍ଛା ସାର୍, ଗୋଟେ ଛୋଟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ନାରୀ ସମାଜ ଆଗକୁ ବଢିବା ପାଇଁ ଆମ ପୁରୁଷମାନଙ୍କର କେତେ ଦୂର ସାଥ ଦେବା ଉଚିତ? ମୁଁ ଗୋଟେ ଆପଣଙ୍କୁ ସେଣ୍ଟେନ୍ସଟା କହିବି। ସେଟା ହଉଛି, "If I support you, that does not mean କି I am dependent on you." ଯଦି ଜଣେ ପୁରୁଷ ଲୋକ ନିଜ ସ୍ତ୍ରୀକୁ, ନିଜ ମାଆକୁ, ନିଜ ଭଉଣୀକୁ କି ନିଜ ଫ୍ରେଣ୍ଡସକୁ ବି ସପୋର୍ଟ କରୁଛନ୍ତି, ସେ ତାଙ୍କୁ ବ୍ଲାଇଣ୍ଡଲି ସପୋର୍ଟ କରିବା କଥା ଆଉ ସପୋର୍ଟ ଦେବା କଥା। ତାମାନେ ଏଇଆ ନୁହଁ କି ତାକୁ ସପୋର୍ଟ ଦେବୁ କି ସେ ଆମକୁ ଡିପେଣ୍ଡେଣ୍ଟ ହେଇଯିବ। ଫର ଏକ୍ସାମ୍ପଲ, ଆପଣ ଗୋଟେ ଚେକ୍ ବହି କରିଛନ୍ତି।